ସମସ୍ତ ପ୍ରାଥମିକତା, ବର୍ତ୍ତମାନର ପ୍ରାଥମିକତା ହେଉଛି ସାର। ଚାଷୀଙ୍କର ସାରର ସମସ୍ୟା ଉପରେ ମୁଁ ଆପଣମାନଙ୍କୁ ଡାକିଛି। ଚାଷୀମାନେ, ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇ ବ୍ଲକରେ, ବିଶେଷ କରି ଚିକିଡ଼ି ନିର୍ବାଚନ ମଣ୍ଡଳୀରେ ଲେଟ୍ ଟ୍ରାନ୍ସପ୍ଲାଣ୍ଟିଂ। ପଛକୁ ବର୍ଷା ହେଲା। ବର୍ଷା ହେବା ଫଳରେ ଚାଷ କଲେ ଲୋକ, ରୋଇଲେ। ରୁଆ ବେଳକୁ କିଛି କିଛି ଗ୍ରୋମର ଫ୍ରୋମର କ'ଣ କ'ଣ ଟିକେ ଟିକେ କିଛି ମିଳିଲା ତ ସେ ପକେଇ ରୁଇଛନ୍ତି। ଯେତେବେଳେ ଆଉ 15 ଦିନ ଗର୍ଭଣା ରହିଲା, ଗର୍ଭଣା ସଂକ୍ରାନ୍ତି, ଧାନ ଥୋଡ଼ ଇଏ ପୋଡ଼ା ହେବା ଉପରେ, ଏ ସମୟରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ୟୁରିଆ, ଚାହୁଁଛନ୍ତି ୟୁରିଆ ସାର। କାରଣ ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି, ୟୁରିଆ ସାର ହେଉଛି ମୁଖ୍ୟ ସାର, ତାର ପକେଇଲେ, ୟୁରିଆ ନ ପକେଇଲେ ଧାନ ହବନି, ଏ ବିଶ୍ୱାସ ଲୋକଙ୍କର ରହିଯାଇଛି। କ'ଣ ହେଲା, ସବୁ ବର୍ଷ ତ ୟୁରିଆ ଯଥେଷ୍ଟ ଆସୁଥିଲା, ମିଳୁଥିଲା, କରୁଥିଲା। ଏ ବର୍ଷ କାହିଁକି ୟୁରିଆ ମିଳୁନି ଲୋକଙ୍କୁ? ଇଏ ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯାହାରି ଫଳରେ ଲୋକେ ହତାଶ ହେଇକି ବାୟା ପରି ବୁଲୁଛନ୍ତି। ଚାଷୀମାନେ, ଯେଉଁମାନେ ଚାଷ କରୁଛନ୍ତି, ୟୁରିଆ ନାହିଁ, ୟୁରିଆ ନାହିଁ, ୟୁରିଆ ନାହିଁ। ଯୁଆଡ଼େ ଯିବେ ଆପଣ କହିବେ ୟୁରିଆ ନାହିଁ। ସାରା ଓଡ଼ିଶାରେ ହୁରି ହେଉଛି, ଜିଲ୍ଲାରେ ହୁରି ହେଉଛି, ଏଠି ହୁରି ହେଉଛି, ସବୁଠି ହେଉଛି ୟୁରିଆର ନିଅଣ୍ଟ। କିନ୍ତୁ ସରକାର କହୁଛନ୍ତି ଆମର ୟୁରିଆ ଯଥେଷ୍ଟ ଅଛି, ଆମେ ଯଥେଷ୍ଟ ୟୁରିଆ ପଠଉଛୁ, ଇଏ କରୁଛୁ, ସେ କରୁଛୁ, ସେ କରୁଛୁ। ତୁ ଭୁଲ କଥା। ୟୁରିଆ ସାର ଯଦି ତମେ ସାହାଯ୍ୟ ନ କରିପାରିଲ, ବର୍ତ୍ତମାନ ଚାଷୀମାନଙ୍କୁ ତମେ ଗୋଟେ ଏତେ ଅପମାନିତ କରିଛନ୍ତି ସରକାର, କହିବା କଥା ନାହିଁ। ସେମାନେ ଚାଷ କଲେ, ସେମାନେ ହେଉଛନ୍ତି ଆମର ମୂଳ ମେରୁଦଣ୍ଡ, ଆମକୁ ଖାଦ୍ୟ ଶସ୍ୟ ଯୋଗାଇବେ, ସବୁ କରିବେ। ଆମେ ତାଙ୍କୁ ଜଷ୍ଟ ଗୋଟେ ଲେବର ପରି, କୃତଦାସ ପରି ରୋଡ ରାସ୍ତାରେ ଛିଡ଼ା କରୁଛୁ। 200 300 ଲୋକ ଏକାଥରେ ଛିଡ଼ା ହେଉଛନ୍ତି, ହେ ଭଗବାନ, ଆପଣ ୟୁରିଆ ଦେବେ ବୋଲିକି ସୋସାଇଟି ସେକ୍ରେଟାରୀ ପାଖରେ ଏମିତି ହାତ ଯୋଡ଼ିକି ଛିଡ଼ା ହେଇକି କହୁଛନ୍ତି, ଗୋଟେ ବସ୍ତାଟେ ୟୁରିଆ ଦେଇଛି ବାପା, 300 ଟଙ୍କା ନେ ପଛେ, 400 ଟଙ୍କା ନେ, 500 ଟଙ୍କା ଟଙ୍କା ବୋଲିକି ହାତ ଯୋଡ଼ିକି କହୁଛୁ। ଏବେ ବର୍ତ୍ତମାନ ଚାଷୀମାନଙ୍କୁ କୁଲି ତଳେ ରଖା ହେଲା, ଲେବର ତଳେ। ଚାଷୀମାନଙ୍କର ମର୍ଯ୍ୟାଦା ନାହିଁ କୋଉଠି ଦେଶରେ। ବର୍ତ୍ତମାନର ସରକାରରେ ଚାଷୀମାନଙ୍କର ମର୍ଯ୍ୟାଦା ନାହିଁ। ଚାଷୀମାନଙ୍କୁ ଲେବର କରିଦେଲେ, କୁଲି ତଳେ ରଖିଲେ। ଆମେ ସମସ୍ତେ, ମୁଁ ଗୋଟେ ଚାଷୀ, ମୁଁ ବର୍ତ୍ତମାନ ଯାଉଛି, ଛିଡ଼ା ହେଉଛି 100 ଲୋକ ଆଗରେ ଛିଡ଼ା ହେଇକି, ଆଜ୍ଞା ୟୁରିଆ ସାର ଦେବେ, ଆଜି ସୋସାଇଟି ସେକ୍ରେଟାରୀ ଡାକିଛନ୍ତି, ଯାଉଛି ବୋଲି। ହେଲେ କେତେ ବସ୍ତା, ତମର କେତେ ଜମି ଅଛି? ନା, ଆମର 5 ଏକରା ଜମି ଅଛି। 5 ଏକରା ଥାଉ, 10 ଏକରା ଥାଉ, 50 ଏକରା ଥାଉ, ଗୋଟେ ବସ୍ତା ଧରିକି ଯା। ଆଠୁ ଲଜ୍ଜାର ବିଷୟ କ'ଣ ହେଇପାରେ ଚାଷୀ ପକ୍ଷରେ? ଚାଷ କରିବ, ଖରାରେ ଖଟିବ, ଦିନରେ ପଟିବ, ହଳ ବାନ୍ଧିବ, ସବୁ କରିବ। ସେ ହେଉଛି ମୂଳ ପିଣ୍ଡ। ସେ ଖାଦ୍ୟ ଦେଲେ ଆମେ ସମସ୍ତେ ଖାଇବା। ତାକୁ ଯଦି ଆମେ କୁକୁର ପରି, ଗୋଟେ ଆର୍ଡିନାରୀ କୁଲି ପରି ଆମେ ବ୍ୟବହାର କରିବା ସୋସାଇଟି ସେକ୍ରେଟାରୀ ଦ୍ୱାରା, ତାହେଲେ ତା ମାଇଣ୍ଡରେ କ'ଣ ଉତ୍ପତ୍ତି ହେଉଥିବ? ସେ ଆଉ ଚାଷ କରିବାକୁ କାହିଁକି ଇଚ୍ଛା କରିବ? ଚାଷ କରିବାର ଲାଭ କ'ଣ? ଯେଉଁମାନେ ଚୋର କରିବେ, ସାର ଆଣିକି ବିକି ଇଏ କରିବେ, ସେମାନେ ଧନୀ ହେବେ। ଯେଉଁମାନେ ଆନ୍ଧ୍ରାକୁ ଚଲେଇବେ, ସେମାନେ ଧନୀ ହେବେ। ଯେଉଁ ଅଫିସର ମାନେ ସେଗୁଡ଼ାକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କର ଅବସ୍ଥା ଭଲ ରହିବ। ଚାଷୀମାନେ ବେକାର ଛିଡ଼ା ହେଲା ପରେ 500, 700, 700 ଟଙ୍କା ଦେଇକି ୟୁରିଆ ବସ୍ତା କିଣିକି ଉତ୍ପାଦନ ଯଦି କରିବେ ଆପଣମାନେ, କେତେ କେତେ ସେମାନେ ଲାଭ ପାଇବେ ଯେ ତାଙ୍କର ପରିବାର ଚଳିବ କେମିତି? ସେମାନେ ବର୍ଷ ଖାଇବେ କ'ଣ? ମାନ ମହତ୍ଵ କରିବେ କ'ଣ? ପିଲାଙ୍କୁ ପାଠ କେମିତି ପଢ଼େଇବେ? ଆଠୁ ଦୁର୍ଭାଗ୍ୟ କ'ଣ ଅଛି? ଏ ସମସ୍ୟା ସୃଷ୍ଟି ହେଇଛି ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ସବୁଠି। ସରକାରଙ୍କୁ କ'ଣ ଆପଣଙ୍କର ଦାବି, କ'ଣ ରହିବ ସରକାରଙ୍କ ପାଖରେ? ସରକାରଙ୍କ ପାଇଁ ଆଉ କିଛି ଦାବି ରହିବ? ଧାନ ଆଉ ଧାନ ବାହାରିବ କେତେ ଦିନ ରହିଲା ଆମେ ଦାବି କରିବା? ଧାନ ବାହାରିବାକୁ ଆଉ କେତେ ଦିନ ରହିଲା ଯେ ମୁଁ ଦାବିଟା ଏବେ କରିଦେଲେ ତାଙ୍କେ ଫିଲ୍ଅପ୍ କରିଦେବେ? ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ରହିତ କାମ କରୁନାହାନ୍ତି। ଆପଣମାନଙ୍କୁ କ'ଣ ଦାବି ହେବ କୁହନ୍ତୁ? ଆପଣମାନେ ତ ବିଲବାଡ଼ ଅଛି, ଆପଣମାନଙ୍କର କ'ଣ ଦାବି ରହିବ ସରକାରଙ୍କ ପାଖରେ ଏବେ କୁହନ୍ତୁ ମତେ? କ'ଣ ମତ? କିଛି ନାହିଁ। ନିରାଶ୍ରୟମଂ ଜଗଦୀଶ ରକ୍ଷକ। ଆମର ଦାବି ହେଲା, ଆମର ସବୁ କାଳେ ଭଗବାନ ସର୍ବେ ହୋଇନ ଏକମୁଖ, ଡାକିବେ ନାରାୟଣ ରଖ, ସେଟା ଏକା ଦାବି। ତେଣୁ ଆଠୁ ବଳିକି ଗଭୀର ଦୁଃଖ ଚାଷୀ ପକ୍ଷରେ ଏଇ ଯେଉଁ ସରକାର ଦେଇଛନ୍ତି, ଏମାନେ ସମସ୍ତଙ୍କର ଆଖିରୁ ଲୁହ କାଢ଼ିଛନ୍ତି। ଯେଉଁମାନେ 10 ଏକରା ଜମି ଅଛି, 5 ଏକରା ଜମି ଅଛି, ଏକରେ ଜମି ଅଛି, 10 ସେଣ୍ଟ ଜମି ଅଛି, ଲାଇନରେ 300 ଲେଖା ଲୋକ ଛିଡ଼ା କରିକି ଦିନ ସକାଳଠୁ ବେଳ ପର୍ଯ୍ୟନ୍ତ ଯେଉଁ ପ୍ରକାର ଦଣ୍ଡ ଦେଇଛନ୍ତି, ସେ ଦଣ୍ଡର ପ୍ରାଶ୍ଚିତ ଏ ସରକାର ନିଶ୍ଚିତ ଭାବରେ ଭୋଗ କରିବ। ଏ ସରକାର ଗୋଟେ ନିନ୍ଦିତ ସରକାର, ଚାଷୀଙ୍କର ବିରୋଧୀ ସରକାର। ଆଙ୍କୁ ଚାଷୀ ବିରୋଧୀ ସରକାର, ଏମାନେ ଚାଷୀମାନଙ୍କର ବିରୋଧୀ ସରକାର ବୋଲିକି ମୁଁ କହୁଛି।